ବର୍ତ୍ତମାନ ମହିଳାମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ସରକାରୀ ଯୋଜନା ଚାଲିଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଆଉ ଏକ ନୂଆ ଯୋଜନା ଆଣିଛନ୍ତି, ଯାହାକି ଏହି ଯୋଜନା ଅଧୀନରେ ସରକାର ଆପଣମାନଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେବେ। ବିନା ସୁଧରେ ମିଳିବ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ଦେଉଛନ୍ତି, ଯାହାକି ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବେ ସରକାର। ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ଏହି ସୁବିଧା ମିଳିଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଯାଇଛି। କେନ୍ଦ୍ର ସରକାର ଏହି ଯୋଜନାରେ ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି, କିନ୍ତୁ ଦେଶର ସମସ୍ତ ମହିଳା ଏହାର ଫାଇଦା ଉଠାଇ ପାରିବେ ନାହିଁ। ଏଥିପାଇଁ ସରକାରଙ୍କ ପକ୍ଷରୁ ଏକ ସର୍ତ୍ତ ରଖାଯାଇଛି। ସେ ସର୍ତ୍ତ ହେଉଛି ଯେ କେବଳ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ହିଁ କେବଳ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ଗତବର୍ଷ ଏହି ଯୋଜନାରେ 2 କୋଟି ମହିଳା ଟାର୍ଗେଟରେ ରହିଥିବା ବେଳେ ଚଳିତ ବର୍ଷ ଏଥିରେ ବୃଦ୍ଧି କରାଯାଇ 3 କୋଟି କରାଯାଇଛି। ଏହି ଯୋଜନା ମହିଳା କିମ୍ବା ତାଙ୍କ ପରିବାରର ମୋଟ ଆୟ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରିବାକୁ ପ୍ରୟାସ କରାଯାଉଛି। ଏହି ଯୋଜନା ଅଧୀନରେ ବାର୍ଷିକ ଆୟ 1 ଲକ୍ଷ ଟଙ୍କା ଅତି କମରେ 4ଟି କୃଷି ଋତୁ କିମ୍ବା ବ୍ୟବସାୟ ଚକ୍ର ପାଇଁ ହିସାବ କରାଯାଏ। ତେବେ ଯେଉଁମାନଙ୍କର ହାରାହାରି ମାସିକ ଆୟ 10,000 ଟଙ୍କାରୁ ଅଧିକ, ସେମାନଙ୍କର ଆୟର ସ୍ଥିରତା ହେତୁ ଏହି ଗଣନା କରାଯାଇଛି। ଏହି ଯୋଜନା ସରକାରଙ୍କର ଗ୍ରାମୀଣ ମନ୍ତ୍ରାଳୟ ଦ୍ୱାରା କାର୍ଯ୍ୟକାରୀ ହୋଇଛି। ବ୍ୟବସାୟିକ ତାଲିମ ପ୍ରଦାନ, ବଜାରକୁ ସାମଗ୍ରୀ ବିତରଣ, ଆବଶ୍ୟକ କୌଶଳ ଏବଂ ତାଲିମ ପ୍ରଦାନ ଏହି ଯୋଜନା ଅଧୀନରେ ସମ୍ଭବ। ତେବେ ଏହି ଯୋଜନାର ନାମ ହେଉଛି ଲକ୍ଷପତି ଦିଦି ଯୋଜନା ବୋଲି କୁହାଯାଉଛି। ଏହି ସରକାରଙ୍କର ଏହି ଲକ୍ଷପତି ଦିଦି ଯୋଜନାରେ ବିନା ସୁଧରେ ମହିଳାମାନଙ୍କୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। କେବଳ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ବିନା ସୁଧରେ ମହିଳାଙ୍କୁ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଗତବର୍ଷ ଏହି ଯୋଜନା ଅଧୀନରେ 2 କୋଟି ମହିଳାଙ୍କୁ ସୁବିଧା ମିଳୁଥିବା ବେଳେ ଚଳିତ ବର୍ଷ ଏହି ଯୋଜନାରେ 3 କୋଟି ମହିଳାଙ୍କୁ ସାମିଲ କରାଇବାକୁ ଲକ୍ଷ୍ୟ ରଖାଯାଇଛି। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ମହିଳାମାନଙ୍କୁ ସରକାର 1 ଲକ୍ଷରୁ ନେଇ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ୍ ଦେଉଛନ୍ତି। ଆଉ ଆପଣମାନେ ଏହି ଲକ୍ଷପତି ଦିଦି ଯୋଜନାରେ ସାମିଲ ହୋଇଛନ୍ତି କି ନାହିଁ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ।